ଏ ଦୃଶ୍ୟ ଦେଖୁଛନ୍ତି। ଅଗଷ୍ଟ ଭଳି ବର୍ଷା ବହୁଳ ମାସରେ ଏ ରାଜ୍ୟର ଅଧିକାଂଶ ଚାଷ ଜମିର ଦୃଶ୍ୟ। ବର୍ଷା ଅପେକ୍ଷାରେ ଥିବା ଚାଷୀଙ୍କୁ ନିରାଶ କରିଛି ଅଗଷ୍ଟ, ନିରାଶ କରିଛନ୍ତି ସରକାର। ଜଳବାୟୁରେ ପରିବର୍ତ୍ତନ ସାଙ୍ଗକୁ ରାଜ୍ୟ ସରକାରଙ୍କ ମିଛ ଜଳସେଚନ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ଷା କମିଛି, କ୍ଷେତ ଫାଟି ଆଁ କରିଛି, ମୌସୁମୀ ହେଉଛି ଦୁର୍ବଳ, କମିପାରେ ଧାନ ଅମଳ। ନିଅଣ୍ଟିଆ ବର୍ଷା ଧରେଇଦେଲା ରାଜ୍ୟ ସରକାରଙ୍କ ମିଛ। ଚିଠି ଓ ଫଳକରେ ଝୁଲୁଛି ଜଳସେଚନ ବ୍ୟବସ୍ଥା, ସ୍ୱପ୍ନରେ ସୀମିତ ସାତେ ନୂଆ ବ୍ୟାରେଜ ପ୍ରତିଶ୍ରୁତି। ରାଜ୍ୟରେ ବର୍ଷା କମିଛି, ଦୁର୍ବଳ ହେବାରେ ଲାଗିଛି ମୌସୁମୀ, ଆଉ ୟାରି ଭିତରେ ଚଳିତ ଅଗଷ୍ଟ ମାସରେ ବର୍ଷାର ରିପୋର୍ଟ ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚେତାବନୀ ଦେବା ସହ ଖୋଲିଛି ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିର ପୋଲ। ରାଜ୍ୟରେ ଗଲା 123 ବର୍ଷ ଭିତରେ ଚଳିତ ଅଗଷ୍ଟରେ ରେକର୍ଡ ହୋଇଛି ସବୁଠୁ କମ୍ ବର୍ଷା, ଫଳରେ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଟିକେ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଏ ଦୃଶ୍ୟ ଦେଖନ୍ତୁ। ମାଟି ଶୁଖି ଟାଣ ହୋଇଗଲା ପରେ ବି କେମିତି ନିରୁପାୟ ହୋଇ ସେଥିରେ ତଳି ରହୁଛନ୍ତି ଚାଷୀ, ଆଉ ଇଏ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଚାଷ ଜମିର ଦୃଶ୍ୟ। କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ଧୈର୍ଯ୍ୟହାରୀ ନିରୁପାୟ ହୋଇ ଦର ଶୁଖିଲା ଜମିରେ ତଳି ରହୁଛନ୍ତି ଚାଷୀ। ଚାଷୀ ଖରିଫ ଫସଲରେ ବର୍ତ୍ତମାନ ଯେଉଁ ନିଆଁଟିଆ ବର୍ଷା ଆଜି ଦେଖାଯାଇଛି, ଅଭାବୀ ବର୍ଷା, ସେ ଅଭାବୀ ବର୍ଷାରେ ଚାଷୀ ହନ୍ତସନ୍ତ ହେଲାଣି। ଆଉ ସରକାରଙ୍କର ନିଘା ଏଥିପାଇଁ ନାହିଁ, ବା ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। କେବଳ କହୁଛନ୍ତି ଆମେ ଚାଷୀର ପାଇଁ ବହୁତ କିଛି କରୁଛୁ, କିନ୍ତୁ ଗୋଟେ ବିନ୍ଦୁ ବି ଚାଷୀ ପାଖରେ ପହଞ୍ଚି ପାରୁନି, ବା ସରକାରଙ୍କର ଚାଷୀଙ୍କ ପ୍ରତି ଆଦୌ ଦୃଷ୍ଟି ନାହିଁ। ଟୋଟାଲ କିଛି ହେଇନି, ଚାଲୁ ବିଲ ଦେଖନ୍ତୁ, ତଳିକିଆରି ଦେଖନ୍ତୁ, ତଳିକିଆରି ଫାଟିକିରି ମେଲା ହେଇଛି, ପାଣି ଟୋଟାଲ ନାହିଁ, ଆଉ କ'ଣ କରିବୁ ଆମେ? ଜଣେଇଛୁ, ଏସ୍ଟିଓ ଜଣେଇଛୁ, ଖଲାସି ଜଣେଇଛୁ, ବାଲିକୁଦା ଯାଇଛୁ, ହଁ ଆଜ୍ଞା ପାଣି ଯିବ, ଆମେ କ'ଣ କରିବୁ? 15 ନମ୍ବର କେନାଲରୁ ଆଜ୍ଞା 5ଟା ପଞ୍ଚାୟତ ପାଣି ପାଏ, କିନ୍ତୁ 15 ନମ୍ବର କେନାଲ ବନ୍ଦ, ଟୋଟାଲ ପୋଲ ଲକ୍। ପାଣିପାଗ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ ପାଖାପାଖି 96% କମ୍ ବର୍ଷା ହୋଇଛି। ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି ମୌସୁମୀ, ଯାହାର ପ୍ରଭାବ ସିଧା ସିଧା ଅନୁଭବ ହେଲାଣି। ଏଥିସହ ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ଜଳସେଚନର ବିଛ। 2010 ସୁଦ୍ଧା ରାଜ୍ୟର ସମସ୍ତ 314 ବ୍ଲକରେ 35% ଜଳସେଚନ କରିବେ ବୋଲି 2005 ଘୋଷଣା କରିଥିଲେ ରାଜ୍ୟ ସରକାର। ଏ ପ୍ରତିଶ୍ରୁତିକୁ 18 ବର୍ଷ ବିତି ଯାଇଥିଲେ ବି ଗ୍ରାଉଣ୍ଡରେ ସ୍ଥିତି କ'ଣ ଏ ଦୃଶ୍ୟ ହିଁ କହିଦେଉଛି। ଖାଲି ଖୋର୍ଦ୍ଧାର ଏ କେନାଲ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ସମାନ ସ୍ଥିତି। पिछले 24 घंटे में केवल कुछ कुछ डिस्ट्रिक्ट में एक दो जगह करके ही बारिश हुआ है। अभी ये 2-3 दिन वीक मॉनसून कंडीशन रहने का चांसेस है। अगला 3 दिन तक 1 सितंबर से रेनफॉल एक्टिविटी ग्रेजुअली इंक्रीज करने का चांसेस है। सरकार कहुछन जे जलसेचन पई हमें 35% सुविधा पाउछन लोक, किंतु वास्तवता देखिले केनाल तो पशि पारियोनी कि सफा भी माने आदम होउनी, दीर्घ वर्ष होला किंतु केनाल कर्मचारी पचारा खुणी से कहुछन जे करिवु ବର୍ତ୍ତମାନ କରିବୁ କି ଯିବୁ? ଚାଷବାସ ତ ହେଇନି ଏ ବର୍ଷ, ସବୁ ରୁଆ ହେଇଥିଲା, ନାଲି ପଡ଼ିଗଲାନି। ଲୁଣି ପାଣି ନଈରେ, ବର୍ଷା ନାହିଁ, ଲୁଣି ପାଣି, ଆଉ ଧାର କରଜ କରିକି ଆମେ କରୁଥିଲୁ, ସବୁ ତ ମରିଗଲାନି। କେତେବେଳେ ବନ୍ୟା ସୁଅରେ ସର୍ବହରା ହୋଇଛି ତ କେତେବେଳେ ନିଅଣ୍ଟିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ, ଯାହାର ପ୍ରତିକାର ପାଇଁ ଦୀର୍ଘ 23 ବର୍ଷ ହେଲା ଖାଲି ପ୍ରତିଶ୍ରୁତି ଦେଇ ଆସୁଛନ୍ତି ରାଜ୍ୟ ସରକାର। ହେଲେ ସେହି ପ୍ରତିଶ୍ରୁତି ପୂରଣରେ ସରକାର କେତେ ସଫଳ, ବିଭିନ୍ନ ଜିଲ୍ଲାରୁ ଆସୁଥିବା ଏ ଦୃଶ୍ୟ ହିଁ କହିଦେଉଛି। ଖୋର୍ଦ୍ଧାରୁ ସଂଗ୍ରାମ ହୁତା, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।